ହାଏ ସାଙ୍ଗମାନେ, ଆପଣ କେବେ ସମାଜରେ ଏଇଭଳିଆ ଝିଅଙ୍କୁ ଦେଖିଛନ୍ତି କି, ଯାହାର କି କେହି ବାପା ନଥିବେ କି ଭାଇ ମଧ୍ୟ ନଥିବେ? ହୁଏତ ସେମାନେ ଦୁଇ ଭଉଣୀ କିମ୍ବା ତିନି ଭଉଣୀ ହୋଇଥିବେ। ତାଙ୍କର ଜଣେ ବିଧବା ମା ମଧ୍ୟ ଥିବ। ଆଉ ସେତେବେଳେ ସେ ସମାଜ ତାଙ୍କୁ କେଉଁ ଭଳିଆ ଦୃଷ୍ଟିରେ ଦେଖେ? ସେତେବେଳେ ଆପଣ ଦେଖିବେ କିଛି ସମ୍ପର୍କୀୟମାନେ ତାଙ୍କ ଘରକୁ ଆସିବା ପୁରା ବନ୍ଦ କରିଦେବେ। ଆଉ ଏଇଟା ଭାବିକି କି ଆରେ, ୟାଙ୍କ ପାଖରୁ ତ ଆମେ କିଛି ସାହାଯ୍ୟ ପାଇପାରିବୁନି, ଇଏ ନିଶ୍ଚୟ ତା ଝିଅ ବାହାଘର ହେଲା ବେଳକୁ ଆମ ଆଗରେ ଡିମାଣ୍ଡ ରଖିବ କି ମୋ ଝିଅକୁ ଏତିକି ଟଙ୍କା ଦିଅ। ମୁଁ କେଉଁଠୁ ଆମେ ୟାକୁ ଏତେ ପଇସା ଦେବୁ? ନା ରେ ବାବା ନା, ୟାଙ୍କ ସହିତ ଆମର କୌଣସି ସମ୍ପର୍କ ରଖିବା ଦରକାର ନାହିଁ। ଏଇଭଳି କହି ଧୀରେ ଧୀରେ ସେମାନେ ଆସିବା ବନ୍ଦ କରିଦେବେ। ଆଉ ସେମାନେ ତୁମର ଅତି ସମ୍ପର୍କୀୟ ଲୋକ ଥିବେ, ଯେଉଁମାନଙ୍କ ପାଇଁ ଆପଣଙ୍କର ବାପା ଦିନେ ତାଙ୍କର ସମ୍ପତ୍ତି ବିକ୍ରି କରି ସେମାନଙ୍କୁ ବାହାଘର କରିଥିବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଲୋକମାନେ କେବେ ବି ତୁମ କଥା ଭାବିବେନି। ଆଉ ଯଦି ତୁମର କୌଣସି ସମ୍ପର୍କୀୟ ବଡ଼ ଭାଇ ଭଉଣୀମାନେ ରହୁଛନ୍ତି ଆଉ ସେମାନେ ଭଲ ଜବ୍ କରୁଛନ୍ତି, ସେମାନେ ବି ତୁମକୁ ପଚାରିବେନି। କହିବେ, ଆମର ୟାଙ୍କୁ ପଚାରିବା କ'ଣ ଦରକାର? ଏମାନଙ୍କୁ ଯଦି ଅଧିକ ଆଶ୍ୱାସନା କରିବା, ଏମାନେ ନିଶ୍ଚୟ ଆମ ଉପରେ ବୋଝ ହେବେ ନା। ଆଉ ଯଦି ଆପଣ ଗାଁରେ ରହିଥିବେ, ତାହେଲେ କଥା ତ ଆହୁରି ବିଗିଡ଼ିଯିବ। ଲୋକ କହିବେ, ତୋ ଝିଅ ବାହାଘର କରିଦେଉନୁ, ତୋ ଜ୍ୱାଇଁ ସାହାଯ୍ୟ କରିବ। ଆଉ ଯଦି କହିବୁ ମୋ ପାଖରେ ଗୋଟେ ଭଲ ପ୍ରସ୍ତାବ ଅଛି, କରିବୁ କି? ହଁ, ସେ ପିଲାଟାର ସ୍ତ୍ରୀ ମରିଯାଇଛି, ତାର ଦୁଇଟା ଛୁଆ ଅଛି, କରୁନୁ ତୋ ଝିଅ ବାହାଘର। ବହୁତ ଧନ ସମ୍ପତ୍ତି, ତୋତେ ସବୁ ମାସ ପଇସା ଦେବ, ବହୁତ ବିଲ ବାଡ଼ି। ପିଲାଟା ଅବଶ୍ୟ ଦଶମ ପାସ୍ କରିଛି। ତୁ ଯଦି ଚାହିଁବୁ, ତୋ ଝିଅକୁ ସେଇଠି ବାହାଘର କରିପାରିବୁ। ଆଉ ସେ ଝିଅ ମଧ୍ୟ ବହୁତ ସୁନ୍ଦର ପାଠ ପଢ଼ୁଥିବ। ଆଉ କିଛି ଲୋକ କହିବେ, ଉଁ ବାପା ଭାଇ ତ ନାହାନ୍ତି, ଏତେ ପାଠ କ'ଣ ପାଇଁ ପଢ଼ୁଛି? ଏଟା କ'ଣ କରିବ? ଏଇଟା ନିଶ୍ଚୟ ସେ କଲେଜରେ କାହାକୁ ଗୋଟେ ଭଲ ପାଇଛି, ଖରାପ କାମ କରିବ ବୋଲି କଲେଜ ଯାଉଛି। ଏଇଭଳିଆ କଥା କୁହନ୍ତି। ସତରେ କହିଲେ, ଯାହାର କ'ଣ ବାପା ଭାଇ ନାହାନ୍ତି, ସେ ଝିଅର କ'ଣ ପାଠ ପଢ଼ି ନିଜ ଗୋଡ଼ରେ ଠିଆ ହେବାର କୌଣସି ଅଧିକାର ନାହିଁ? ଆପଣଙ୍କ ଆଖି ଆଗରେ ଏଭଳିଆ ଦୃଶ୍ୟ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଯଦି ଏଇଭଳିଆ ଦୃଶ୍ୟ ଆପଣଙ୍କ ଆଖି ଆଗରେ ନାଚି ଉଠୁଛି, ତାହେଲେ ଆପଣ କ'ଣ କହୁଛନ୍ତି? ସେ ଝିଅର କ'ଣ ପାଠ ପଢ଼ିବାର କିଛି ଅଧିକାର ନାହିଁ? ଆମେମାନେ ହିଁ ଚାହିଁଲେ ଏ ସମାଜର ସିଷ୍ଟମକୁ ବନ୍ଦ କରିପାରିବା, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବା। ଝିଅ ହେଲୁ ବୋଲି ନିଜର ସମସ୍ତ ଅଧିକାରକୁ ତୁମମାନଙ୍କ ହାତରେ ଟେକି ଦେଇଛୁ, ତା'ର କୌଣସି ବି ମାନେ ନାହିଁ। ଆମେ ଝିଅ, ଆମ ଦେହରେ ହିଁ ଶକ୍ତି ଅଛି, ଆମେ ହିଁ ଜ୍ଞାନର ଅଧିକାରିଣୀ। ତେଣୁ ତୁମେମାନେ ଆମକୁ କୌଣସି ବି ଜ୍ଞାନ ଦିଅନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଗୋଟେ ଝିଅ ହିଁ ଝିଅର ଶତ୍ରୁ। ଗାଁରେ ଥିବା ସେଇ ବୟସ୍କ ମହିଳାମାନେ, ସେହି ଝିଅ ବୋହୂମାନେ ଗୋଟେ ଝିଅକୁ ଟାହି ଟାପରା କରନ୍ତି, ଗୋଟେ ଝିଅର ଚରିତ୍ରକୁ ସଂହାର କରନ୍ତି। ସତରେ ଏଇଟା କ'ଣ ଠିକ୍? ତୁମମାନଙ୍କର ବି ଝିଅ ଅଛି। ଏମିତି କେବେ ବି କରନ୍ତୁନି। ଜଣକୁ ଆଗକୁ ବଢ଼ିବାରେ ଉତ୍ସାହିତ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ଆପଣଙ୍କ ଆଗରେ ଯଦି ଏମିତି କେଉଁ ଅନ୍ୟାୟ ହେଉଛି, ତାହେଲେ ତା'ର ପ୍ରତିରୋଧ କରନ୍ତୁ ଆଉ ସେ ଝିଅକୁ ସାହାଯ୍ୟ ଓ ଶକ୍ତି ଯୋଗାଇ ଦିଅନ୍ତୁ। ସରକାରଙ୍କର ବହୁତ ସୁବିଧା ଅଛି, ଯେଉଁ ସୁବିଧାରେ ଗୋଟେ ଝିଅ ନିଶ୍ଚୟ ପାଠ ପଢ଼ି ନିଜ ଗୋଡ଼ରେ ଠିଆ ହେଇପାରିବ। ଗଭର୍ଣ୍ଣମେଣ୍ଟ ଚାକିରି ନ ହେଉ ପଛେ, ପ୍ରାଇଭେଟ୍ ହେଉ ପଛେ, ନିଜ ଦମ୍ଭରେ ତ ସେ ରହିପାରିବ। ନିଜର ଯେଉଁ ମନୋବଳ ଅଛି, ସେ ତ ଦୃଢ଼ କରିପାରିବ। ତା ମୁଣ୍ଡ ତ ସେ କାହା ଆଗରେ ନଇଁବ ନାହିଁ। ତେଣୁ ଗୋଟେ ଝିଅ କେବେ ବି ହେଲେ ସବୁବେଳେ ଖରାପ ହେଇନଥାଏ। ରହୁଛି, ନମସ୍କାର।